तो हमें पहुंची गलो विराजपुर विराजपुर लैब कटमा मेन रास्ता जेंट आछे कोलमपुर रास्ता ये लैब काठी करी सीधा पलामा के जेंट काली टुंगरी मंदिर से नाके जी माएबे बोदे पागुन तो पाके पाके होते ना राजपुर तो पाके होते बोदे देखमा के दूर पड़ुछे जे बाकी आज खरा टिके बेसी अछि आरो खरा बेसी छिउछे एक्चुअली काना कि आम काली डुंगरी मंदिर एक्चुअली नहीं देखला आरो आम पाखे से लोड़ा राम मामू गोटे मामू को फोन कर देखी चलना से लोकाल लोक मामू लक्ष्मी जीमार मामू सागे जीमा नमस्कार। तो फाइनाली भाई आम मन मामू के निकल जाऊँ जिन मंडी मामू मान के सब्सक्राइबर आ 4000 घंटा पार्ट टाइम तार कैक गोटे काटमा कते दिन जो 4-5 दिन गला पर कैक गोटे काटमा बुदला तो निहाते काटवार कथा मन के सब्सक्राइबर जे मुझे तो काटी कुटा नहीं पार्ला ना গলে কাটি দামা গোটে এ লাফ সাইড যাওয়াটাকে মামু হ্যাঁ তো আমি পাখে পলে আসনু এবে মুরা গুড়া নছু আর ইনু 3-4 কিলোমিটার পড়বা বেশি দূর তো নাই না খরা টিকে বেশি হয়ে গেল আবার কি 12 বাজি গল না हम पार्क के पहुँची गलु रास्ता टिके भल नहीं पाकर जिन में रास्ता अच्छे से बाकु ठीक अच्छे बाकी तल के उतरिक जिन तल के जीवा रास्ता टिके भल नहीं बाकी आजिकल तो चली जीवा बाकी वर्षा मासी टिके हेले भीड़ है ना तब हम मंदिर के यहाँ पहुँची गलु आज ना भल जगह अच्छे बोलते ना ଏବାଟା କ'ଣ ଦେଖି ଦେସି ଆଜି ମୁଁ ଖଣ୍ଡେ ଖୋଲନୁ ଲୋକ ମୁଁ ଆମେ ଦେଖ ମନ୍ଦିରକେ ପହଞ୍ଚି ଗଲୁ ଆର୍ ଜିମା ଭିତର ଆଡ଼େ ଟିକେ ଆଜି ସେ ଆମର ଭଞ୍ଜା ଗାଡ଼ି ଜଗେଇଥିବେ ଆଉ ବଣ୍ଟି ମାମୁଁ ତାକେ ଧରିକରି ଆସିଛି ମାମୁଁକେ ନେଇ ଦେଖିଥିବେ ମନ୍ଦିର ଯେ ଗୋଟେ ଦିନ ଆସ ମନ୍ଦିର ଜାଗା ଭଲ ଅଛେ ଏଇନା ମନ୍ଦିରର ନାଁ ହେଉଛି ଧବଳେଶ୍ୱର ପୀଠ କାଳି ଡୁଙ୍ଗରୀ ଯେନ୍ଟା ଅଛି ଶିବ ମନ୍ଦିର ଭଲ ଅଛେ ବାକି ଛିନା ଅଛି ଟିକେ ଗାଁ ବାହାରେ ହେଇଯାଉଛି ପୁରା ବାହାରେ ହେଇଯାଉଛି ଆରୁ ଶେଖର ଚନ୍ଦ୍ର ମୌଲି ଚିଦମ୍ବରା କୋଟି କୋଟି ପ୍ରଣାମ ଶମ୍ଭୋ କୋଟି ନମନ ଦିଗମ୍ବରା ଆରୁ ଖାଲି ପୁରେ ଟିକେ ଖରା ମାସେ ତଲେ କେତେ ଲାଗି ପଥର ରହିଯାଇଛି ସେଥିଲାଗି ଟିକେ ଗୋଟେ ଟିକେ ବେଶୀ ଗରମ ଲାଗୁଛି ମନ୍ଦିର ସବୁ ଆଡ଼େ ଟିକେ ଦେଖେଇ ଦେଉଛେ ଆରୁ ଜାଗା ତ ବଢ଼ିଆ ଅଛି ପୁରା ହେବ ନା ଭାଇ ଟିକେ ହଁ ଆସିଯିବ ଆଜି ମା ଆଗେ ଟିକେ ଜିମା ତଲକେ ଟିକେ ଜିମା ଦେଖଉଛେ ଆମେ ଆରେ ଏଇନା ଦେଖ ଏଇଟା ହେଉଛି ଚଣ୍ଡୀ ମନ୍ଦିର ଆମେ ତ ଟିକେ ଲେଟ୍ ନାଇଁ ପଚାରିଲୁ ନାଇଁ ଦେଖେଇ ଦେଇଛି ତୁ ନାଇଁ ହେବା ହଁ ଏଇଟା ଏଇଟା ଦେଖ ମାଙ୍କର ପୀଠ ଆମର ଏଇଟା ଚଣ୍ଡୀ ମନ୍ଦିରର ଗୋଟେ ଥର ବି ଯେନ୍ ବାହାରୁ ଆସ ବୋଲେ ଗୋଟେ ଥର ଆସବାକୁ ଚେଷ୍ଟା କର ବଢ଼ିଆ ମନ୍ଦିର ଗୋଟେ ଅଛି ନା ମା ବନ୍ଧୁର୍ଗା ଦେଖ ଭଲ କରି ଟିକେ ଦେଖେଇ ଦେଉଛି ଆମ ପାଖେ ଯେ କର ଟିକେ ଶନି ମହାରାଜ ଦେଖ
ମନ୍ଦିର ବେଲେ ମାଆଙ୍କର ବେଶୀ ଏଠାନେ ଆବିର୍ଭାବ ହେଉଛେ, ଲୋକ ବେଶୀ ଆସୁଛନ୍, ଫଳଦାୟକ ହେସନ୍, ଫଳ ବହୁତ ଯିଏ ଯେନ୍ ମାନସିକ କରିଥିବ ତାର ଫଳ ପୂରଣ ହେଇଯାଇସି। ଆଉ ଯେଉଁ କୌଣସି ବେମାର, କୌଣସି ଦୁଃଖ ସୁଖ, ବୟା ଜଖା ଯାହା ଆସନ୍ କି କୌଣସି ଫଳ ମାଗୁଛନ୍ ବେଲେ ମାଆଙ୍କର ପାଖରେ ଫଳ ମାଗିଲେ ଫଳ ଫଳ ପୁଷ୍ପ ହେଉଛି ଆରୁ ଫଳ ଦେଉଛନ୍। ବି ଭକ୍ତି ବି ବହୁତ ଅଛି, ଲୋକଙ୍କର ସମାଗମ ବି ବେଶୀ ହେଉଛନ୍। ଯାହା ବି ଯେନ୍ଟା ବି ଟିକେ ପାଣି ଟିକେ ଯାହା ଯେନ୍ଟା ଟ୍ରବୁଲ୍ ହେଉଛି ମନ ସେଟା ଏକା ପାଣି ଟିକେ ପ୍ରୋବ୍ଲେମ୍ ହେଉଛି ସେଟା। ଆଉ ସରକାର ଥ୍ରୁରୁ ଯଦି କୌଣସି ନଲ୍ ଫଲ୍ ଗୋଟେ କିଛି ହେବା, କହିଛେ ସମସ୍ତେ, MLA ବି କହିଛେ, ସରପଞ୍ଚକେ ବି କହିଛେ, BDO ମଧ୍ୟ କହିଛେ, MLA ଆସିକରି ନିଜେ ଦେଖିଛନ୍, ଦେଖିକରି ବି ସେ କର୍ମ ବୋଲୁଛନ୍, ଯାହା ପ୍ରତିଶ୍ରୁତି ଦେଉଛନ୍ ଆରୁ ସେଟା ଏକା। ଲୋକ ତ ବେଶୀ ଲୋକ ଆସିଥିଲେ ଆଜି ଯଦି ଲୋକ ଥିତେ ବୋଲେ ବହୁତ ଏଇଟା ହେଲା ସକାଳୁ ନାଇଁ, ଆଜି ଟିକେ ଭିଡ଼ କମ୍ ଅଛେ, ସେଥିଲାଗି ଟିକେ ଲୋକର ଚୈତ୍ର ପୈତ୍ର ଅଛି କି ସେମାନେ ଟିକେ ଭିଡ଼ କମ୍ ଅଛି। ଫଳଦାୟକ ବେଶୀ ଅଛନ୍, ଲୋକଙ୍କର ବହୁତ ମାନସିକ ବି ପୂରଣ ହେଉଛି। ଯେହେତୁ ତାମାନେ କୌଣସି ଦୁଃଖ ସୁଖ ଅଛେ ବୋଲି ସେମାନେ ଆସିକରି ଜଣାଉଛନ୍, ଜଣାଇଲା ପରେ ପୁଣି ଭଗବାନଙ୍କର ଆଶୀର୍ବାଦ ସବୁବେଳେ ହେଉଛି। ବୋରିଙ୍ଗ ଦେଖ ଇନେ ପାଣି ଟିକେ ଭଲ୍ କରିନେ ବାରବାର ଆଜ୍ଞା କହୁଛନ୍ ଯେ ପାଣିର ଅସୁବିଧା ବେଶୀ ଅଛେ ଇନେ ଟିକେ, ଆରୁ କେନ୍ କେନ୍ ସରକାରୀ ସୁବିଧା ଫୁବିଧା ଟିକେ ମିଳିଲେ ଟିକେ ଭଲ ହେତା ବୋଲି କହୁଛନ୍। ଏଇଟା ସବୁ ବେଶୀ ଅଧାଘଣ୍ଟା ଉପରେ ମାରିଲେ ପାଣି ଟିକେ ନେଇ ବାହାରବାରି ନା ଲୋକେ ଟିକେ, ଏଇଟା ଟିକେ ପାଣି ଟିକେ ଅସୁବିଧା ହେଉଛେ। ତ ଭାଇ ଦେଖଲ ସବୁ ଜାଗା ତ ଦେଖଲ, ଆରୁ ଆମର ଏ ମନ୍ଦିର ବି ଦେଖଲ, ଆରୁ ଆମର ଏ ଯେନ୍ ମନ୍ଦିର ନା ଅଛେ ସେଟା ଫେମସ୍ ଜାଗା ଗୋଟେ, ଭଲ ଜାଗା ଗୋଟେ ଏଇନେ। ଆଉ ଯେନ୍ ମନସ୍କାମନା ଆମେ କହିଥିଲେ ପୂର୍ଣ୍ଣ ହେସି, ବେଶୀ ଦୂର ଲୋକ ଆସୁଛନ୍, ଗୋଟେ ଥର ମାନସିକ କରିକି ଦେଖବାର ଆସ ଏଇନେ। ଆରୁ ଆମର ପୂଜାରୀ ଆଜ୍ଞାର କଥା ବି ତ ଶୁଣିଲ, ଥର ଆସ। ବାକି ଇନେ ପାଣି ଟିକେ ଅସୁବିଧା ଅଛି, ଗୋଟେ ବୋରିଙ୍ଗ ଅଛେ ଯେ ବୋରିଙ୍ଗ ପାଣି ଟିକେ ଭଲ କରିନେ ବାହାରବାର, ସେଥିଲାଗି ଗୋଟେ ଜିନିଷ ଏକା ଇଟା ଅଛେ। ଆରୁ ଯେନ୍ ରାସ୍ତା ଅଛେ, ରାସ୍ତା ଟିକେ ବି ଭଲ ନେଇ ନା, ଆଜି ତ କାଲି ତ ଚଲିଯିବା, ଖରା ମାସେ ଶୀତ ମାସେ ଚଲିଯିବା, ବାକି ବର୍ଷା ମାସେ ଟିକେ ନେଇ ଚଲେ ନା, ବାଇକ୍ ଫାଇକ୍ ନେଇ ଆସିପାରେ ନା, ରାସ୍ତା ଉପରେ ଏକା ରଖିଦେଇ କରି ଗୋଟେ କିଲୋମିଟର ଆଗରୁ ଚାଲି ଚାଲି ଆସିବାକୁ ପଡ଼ୁଛେ।